ଜୟ ଜଗନ୍ନାଥ ସାଙ୍ଗମାନେ, ଏଇଟା ହେଉଛି ମୋର ଫାଷ୍ଟ ମିନି ବ୍ଲଗ୍। ଯଦି ଆପଣଙ୍କୁ ଏଇ ମିନି ବ୍ଲଗ୍ରେ କିଛି ଭୁଲ ଦେଖାଯାଏ, ତେବେ ଆପଣ କ୍ଷମା କରିବେ। ଆଜି ସକାଳୁ ସକାଳୁ ମୁଁ କଲେଜ ଯିବାକୁ ବାହାରି ପଡ଼ିଲି, ବର୍ଷା ହେଉଥିବା ସତ୍ତ୍ୱେ। ସାଙ୍ଗମାନେ ବାଟରେ ଗଲାବେଳେ ବହୁତ ମଜାମସ୍ତି କରିବେ ସବୁ। ବାଟରେ ଗଲାବେଳେ ଦେଖିଲୁ ବହୁତ ଟ୍ରାଫିକ୍ ଜାମ୍ ହୋଇଯାଇଛି। ତାପରେ ପରେ ଆମେ ରାଜଧାନୀ କଲେଜକୁ ଏଣ୍ଟ୍ରି କଲୁ। ଏଣ୍ଟ୍ରି କରିସାରିବା ପରେ ଆମେ ରୁମ୍କୁ ଯିବାକୁ ଚାହିଁଲୁ। ରୁମ୍କୁ ଯିବା ପୂର୍ବରୁ ଦେଖିଲୁ ଆମ କଲେଜ ପୁରା ବର୍ଷା ହୋଇ ଜଳମଗ୍ନ ହୋଇଯାଇଛି। ରୁମ୍କୁ ଯିବାକୁ ବାହାରିଲୁ। ରୁମ୍ରେ କ୍ଲାସ୍ ସାରିବା ପରେ ଆମେମାନେ ବହୁତ ମଜାମସ୍ତି କଲୁ। ମଜାମସ୍ତି କରିସାରିବା ପରେ ମୁଁ ଘରକୁ ବାହାରିଲି। ଘରକୁ ବାହାରିଲା ଭିତରେ ଏଇସବୁ ଘଟଣାମାନ ସବୁ ଦେଖିଲୁ। ତାପରେ ଆମେ ଚୁପଚାପ ଘରକୁ ଯିବା ପାଇଁ ବାହାରି ପଡ଼ିଲୁ। ବାହାରି ସାରିବା ପରେ ବହୁତ ବସ୍ ଗୁଡ଼ାକ ଦେଖିଲି। ବସ୍ ଗୁଡ଼ାକ ସହିତ ଆମେ ଚୁପଚାପ ଘରକୁ ପହଞ୍ଚିଲୁ। ତାପରେ ଆସ୍ତେ ଆସ୍ତେ ବସ୍ରେ ବସି ପଡ଼ିଲି, ଘରକୁ ବାହାରିଲି। ଟାଟା, ବାଏ ବାଏ। ଜୟ ଜଗନ୍ନାଥ ସାଙ୍ଗମାନେ, ଏଇଟା ହେଉଛି ମୋର ଫାଷ୍ଟ ମିନି ବ୍ଲଗ୍। ଯଦି ଆପଣଙ୍କୁ ଏଇ ମିନି ବ୍ଲଗ୍ରେ କିଛି ଭୁଲ ଦେଖାଯାଏ, ତେବେ ଆପଣ କ୍ଷମା କରିବେ। ଆଜି ସକାଳୁ ସକାଳୁ ମୁଁ କଲେଜ ଯିବାକୁ ବାହାରି ପଡ଼ିଲି, ବର୍ଷା ହେଉଥିବା ସତ୍ତ୍ୱେ। ସାଙ୍ଗମାନେ ବାଟରେ ଗଲାବେଳେ ବହୁତ ମଜାମସ୍ତି କରିବେ ସବୁ। ବାଟରେ ଗଲାବେଳେ ଦେଖିଲୁ ବହୁତ ଟ୍ରାଫିକ୍ ଜାମ୍ ହୋଇଯାଇଛି। ତାପରେ ପରେ ଆମେ ରାଜଧାନୀ କଲେଜକୁ ଏଣ୍ଟ୍ରି କଲୁ। ଏଣ୍ଟ୍ରି କରିସାରିବା ପରେ ଆମେ ରୁମ୍କୁ ଯିବାକୁ ଚାହିଁଲୁ। ରୁମ୍କୁ ଯିବା ପୂର୍ବରୁ ଦେଖିଲୁ ଆମ କଲେଜ ପୁରା ବର୍ଷା ହୋଇ ଜଳମଗ୍ନ ହୋଇଯାଇଛି। ରୁମ୍କୁ ଯିବାକୁ ବାହାରିଲୁ। ରୁମ୍ରେ କ୍ଲାସ୍ ସାରିବା ପରେ ଆମେମାନେ ବହୁତ ମଜାମସ୍ତି କଲୁ। ମଜାମସ୍ତି କରିସାରିବା ପରେ ମୁଁ ଘରକୁ ବାହାରିଲି। ଘରକୁ ବାହାରିଲା ଭିତରେ ଏଇସବୁ ଘଟଣାମାନ ସବୁ ଦେଖିଲୁ। ତାପରେ ଆମେ ଚୁପଚାପ ଘରକୁ ଯିବା ପାଇଁ ବାହାରି ପଡ଼ିଲୁ। ବାହାରି ସାରିବା ପରେ ବହୁତ ବସ୍ ଗୁଡ଼ାକ ଦେଖିଲି। ବସ୍ ଗୁଡ଼ାକ ସହିତ ଆମେ ଚୁପଚାପ ଘରକୁ ପହଞ୍ଚିଲୁ। ତାପରେ ଆସ୍ତେ ଆସ୍ତେ ବସ୍ରେ ବସି ପଡ଼ିଲି, ଘରକୁ ବାହାରିଲି। ଟାଟା, ବାଏ ବାଏ।